ଟ୍ରକ୍ ଖରାପ ହେବା ପରେ ମେକାନିକ୍ ଆସି ଇଞ୍ଜିନ୍ ମରାମତି ଲାଗି ନେଇଗଲା ପରେ ଗାଡ଼ି ନିକଟରେ ଗାଡ଼ିକୁ ଜଗି ରହିଥିବା ଡ୍ରାଇଭର ଟ୍ରକ୍ ତଳେ ରାସ୍ତା ଉପରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଢ଼ାନଈ ନିକଟସ୍ଥ 59 ନମ୍ବର ଜାତୀୟ ରାଜପଥ ଉପରେ ଖରାପ ହୋଇଥିବା ଗାଡ଼ି ତଳେ ଶୋଇଥିଲେ ହେଲେ କୌଣସି କାରଣରୁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ମୃତ ଡ୍ରାଇଭର ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଥାନା ବରଡାଙ୍ଗ ଗାଁର ଚିତ୍ତରଞ୍ଜନ ବସ୍ତିଆ ବୋଲି ଜଣାପଡ଼ିଛି। କଟକ ଜିଲ୍ଲାର ଏକ ଟ୍ରକ୍ ଯାହାକି ଗାଡ଼ି ନମ୍ବର OD05J0306 କୋଠଗଡ଼ ବ୍ଲକର ପାରିଗଡ଼ାଠାରୁ ଏକ ମେସିନ୍ ନେଇ ଫୁଲବାଣୀ ଯିବା ସମୟରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଢ଼ାନଈ ନିକଟରେ ଗାଡ଼ି ଖରାପ ହୋଇଥିବା ବେଳେ ଟ୍ରକ୍ ଇଞ୍ଜିନ୍ କାମ ହେବା ପାଇଁ ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଟ୍ରକ୍ ମାଲିକ ମେକାନିକ୍ ପଠେଇ ଇଞ୍ଜିନ୍ କାମ କରିବାକୁ ନେଇଥିବା ବେଳେ ଡ୍ରାଇଭର ଟ୍ରକ୍ଟିକୁ ଜଗି ରହିଥିବା ଅବସ୍ଥାରେ ଏଭଳି ଘଟଣା ଘଟିଛି ବୋଲି ସୂଚନା ଦେଇଛନ୍ତି। ସମାଜସେବୀ ଅରୁଣ ବାବୁ ଖବର ପାଇ ବାଲିଗୁଡ଼ା ଥାନା ପୋଲିସ ସୂଚନା ଦେଇଥିବା ଆଉ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବାଲିଗୁଡ଼ା ମେଡିକାଲକୁ ଆଣିଥିବା ଓ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଥିବା ବେଳେ କିଭଳି ପରିସ୍ଥିତିରେ ଡ୍ରାଇଭର ଜଣକର ମୃତ୍ୟୁ ଘଟିଛି ସେନେଇ ତଦନ୍ତ କରୁଥିବାର ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।